ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ୱେଲକମ୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଆଜି ମାନସ ଭାଇ ରୋଷେଇ କରିବା ମାଛ ଆଣିବା ପାଇଁ ଯିବା। ମାନସ ଭାଇ ରେଡ଼ି ଚାଲ। ତ ଆମେ ବାହାରି ପଡ଼ିଲୁ ରାସ୍ତାରେ। ତ ଏବେ ମାନସ ଭାଇ କ'ଣ ମାଛ ଆଣିବ? ଏଇ ଦୋକାନକୁ ଗଲେ ମାଛ ଜଣା ପଡ଼ିବ କ'ଣ ମାଛ ନେଇ ଆସିବା। ତ ଚାଲନ୍ତୁ, ସେଇଟା ଇଣ୍ଟରେଷ୍ଟିଂ ଅଛି, କେଉଁ ମାଛ ଭଲ ଲାଗିବ ଆମକୁ, ତ ସେଥିପାଇଁ ସେଇ ଅନୁସାରେ ଆମେ କିଣିବା ପାଇଁ ଚେଷ୍ଟା କରିବୁ। ତ ଭାଇ ଫାଇନାଲି ପହଞ୍ଚିଗଲେ ମାଛ ଦୋକାନକୁ। ଗାଡ଼ି ମାଛ ଦୋକାନ। ତ ଚାଲ କି ମାଛ ଅଛି ଦେଖିବା ଆଉ। ଭାଇ ଆଜି ଗୋଟେ ମାଛ ଦୋକାନୀ ଆଜି ଗୋଟେ ମାଛ ଦୋକାନୀ ଆଜି ପଙ୍ଗାସ ରୋହି ଆଉ କିସ ଏଇଟା ଏଇ ଧଳାଟା କି ମାଛଟା କିସ? ଠିକ୍ ଅଛି। এইটা রুহি তো এটা আর এটা কি মাছ? তো ভাই এটা কি মাছ এটা? মিঢ় মানে এই রুহির বড় ভাই দেয়। কি মাছ না মনে হয়? ଏପଟେ ବି ପଙ୍ଗାସ ଅଛି। ଆମେ ଭାବୁଥିଲେ କି କିଛି ମାଛ ପାଇଁ ଚେଷ୍ଟା କରିବା, ଭାବୁଥିଲେ ସେ ମାଛ ମିଳିଲା ନାହିଁ। ଦେଖିବା କ'ଣ କିଣିବା ଆଉ। ମାଛ ପିସ୍ କରିବା ପାଇଁ ଦିଆହେଇଛି। ଭାଇ 8 ପିସ୍ ମାଛ ପିସ୍ କରୁଛନ୍ତି। ଦେଖ ଶିଖ ଭାଇ ଶିଖ ମାଛ ପିସ୍ କରିବା। ମାଛ ନେଇ ଆସିଲେ ମେଡ଼ିସିନ୍ ଦେଇଯିବା ଭାଇ ନୀଳ ଭାଇ କେତେ ଲା କେଜି କି? ଭାଇ ରୋହିଟା କେତେ? ରୋହି ସବୁଠାରୁ କମ୍ କୋଉଟା? ଭାଇ ମାଛ ନିଆ ସରିଗଲା। ଏଥର ଯିବା ମେଡ଼ିସିନ୍ ଆଣିତେ। ମୋତେ ଥଣ୍ଡା ହେଇଛି। ଚାଲ ଭାଇ ରାସ୍ତାର ପଇଡ଼ ଦୋକାନ ଥିଲା। ଭାଇ ଏବେ ପଇଡ଼ ନେବ। ଫଳ ଦୋକାନଟା फल दुकान 50 110 50 है, वो 60 से। এটা নড়িয়াটা, এটা নড়িয়াটা, এটা ডাবটা, এটা নড়িয়া, এটা নড়িয়াটা, এটা ডাবটা। দেখো কেটা নেবো ওটা দেখো। কিস করিও মনা କରିଦେବ। ତମ ଛୁରୀ ଏକା ଅଛି ହବ 60,000। ଟଙ୍କା ଭାଇ ନଡ଼ିଆ ଡାବ। भाई फाइनाली डाबो भी नहीं सरीगला। मेडिसिन बहुत गुड़े डाब थे, एत रेट है
ତଥାପି ଆମେ ଘରେ ରହିଲେ ଖାଉ, ତ ଏଠି ରହିବା ପାଇଁ ଇଚ୍ଛା ହେଉଛି, ଖାଇବା ପାଇଁ ଇଚ୍ଛା ହେଉଛି, ତ ସିଚୁଏସନ୍ ଦେଖି ଯାହା ଲାଗେ ଆଉ। ମୋ ପାଖରେ ଏତେ ଗୁଡ଼େ ଗଛ ଅଛି ଯେ ଏତେ ନା ରେଟ୍ ନାହିଁ। ତ ମାର୍କେଟ ଆସିଲା ମାନେ ତୁମେ ଯାହା ଭିତରେ ରେଟ୍ ଅଛି, ବେପାର ପାଇଁ ବହୁତ ସୁବିଧା ହେବ। ତ ଭାଇ ପହଞ୍ଚିଗଲେ ମେଡ଼ିସିନ ଦୋକାନ। ବଜାର ବାହାରିଲା ପରେ ସବୁ ଗୋଟେ ଗୋଟେ ଜିନିଷ ମନେ ପଡୁଛି, ଏବେ ଯିବା ଅଦା ଆଣିବା ପାଇଁ। ତ ଯିବା ଚାଲ, ସବୁ ଜିନିଷ ନେଇକି ଯିବା। ମେଡ଼ିସିନ ଅଣା ସରିଗଲା, ଡାବର ବି ଅଣା ସରିଗଲା। ନେଇଥାନ୍ତି ସେପଟେ ବି ନେଇଥାନ୍ତି, ପଳେଇ ଆସିଲି ନା ଆସିଲେ ତ ଦୋକାନଠି ମାର୍କେଟ ପାଖ ଅଛି, ସେଥିପାଇଁ ଭାବିଲି କଣ ଗୋଟେ ଜିନିଷ ମନେ ପଡ଼ିଲା ଏପଟେ ଯାଉଛି। ଏଇପଟେ ଯିବା ସର୍ଟକଟ୍। ତାପରେ ଅଦା ନ ନେଲେ ଭାଇ ରୋଷେଇ ହେଇପାରିବନି, ଭାଇ ମାଛ ଆଣିଲେ ରୋଷେଇ କରିବ ବୋଲି। ତ ଯିବା ଆଉ, ଚାଲ। ଏଠି ଭାଇ ମୁଢ଼ି ବିକ୍ରି ହୁଏ। ତ ଏଇଠି ଭାଇ ସେଦିନ 50 ଟଙ୍କା ମୁଢ଼ି ନେଇଥିଲେ, ମୁଁ ତ ଘରୁ ମୁଢ଼ି ନେଇକି ଆସେ। ମୁଁ ତ ଘର ମୁଢ଼ି ଖାଏ, କିନ୍ତୁ ପାଖରେ କଣ କରିବି, ବାହାରେ ଅଛ ମାନେ ବାହାରୁ ମୁଢ଼ି ବି ଖାଇତେ ପଡ଼ିବ। ତ ଏଇଟା ହେଉଛି ସେଇ ଠେଲକୁଲି ମାର୍କେଟ। ପ୍ରାୟ ତମେ ଆସେ ଏଇଠିକି ମାର୍କେଟିଂ କରିବା ପାଇଁ ରବିବାର ହେଲେ। ତ ଆଜି ତ ରବିବାର ନୁହଁ, ଆଜି ଶୁକ୍ରବାର। ବଢ଼ିଆ ମାର୍କେଟ ବସେ ଏଇଠି। ବାରପଟେ ମାର୍କେଟ, ବଡ଼ ମାର୍କେଟ ବସେ, ଏପଟେ ଛୋଟିଆ ମାର୍କେଟ। ଅଦା ଅଦା ଅଛି, ଅଦା ଅଦା ନାହିଁ ନା। ଏଇଠି ଅଛି ଅଦା। ଭୁଲୁନି ଓଡ଼ିଶା କେତେ? ଭାଇ ପୁରା ପକେଇଲେ ପୁରା ଏକୁରେଟ, ଟିକେ ଏପଟ ସେପଟ ହେଲାନି। ଭାଇ ଅନୁମାନଟା ବହୁତ ଭଲ। ଭାଇ ଅଦା ନିଆ ବି ସରିଗଲା, ତ ରୁମ୍ ଯିବା। ତା ଭିତରେ ଆସିଗଲା ଭାଇ। ଆସିଗଲା କି? ଆଉ କାଟିଦେଲେ ଆଣିବ ନାଇଁ ନେଲେ ଅଦାରେ ତ ସବୁବେଳେ ହାଇ ରେଟ୍। ପଡ଼ିଗଲା। ଭାଇର ଷ୍ଟ୍ରୋଟା ମୁଁ ଗଳି ପକେଇଦେଲି। କିଛି ନାହିଁ, ସେ ତ ବହୁତ ଜିନିଷ ଅଛି ରୁମରେ, ସେମିତି ବି ଖାଇ ଖାଇଦେବି। ଷ୍ଟୋର ଭାଇ ଖାଇଦେଲା କେତେ ମଜା ଆସିଥାନ୍ତା। ଷ୍ଟୋରଟା ବଢ଼ିଆ। ଛାଡ଼ କିଛି ନାହିଁ। ଭାଇ ମୋ ପାଇଁ ଟିକେ ଆଡ଼ଜଷ୍ଟ କରିଦେବ। ମୋର ବହୁତ ଆଡଜଷ୍ଟ, ମୁଁ ଯଦି ଆଡଜଷ୍ଟ କରିବାକୁ କହୁଥିଲି କଙ୍କଡ଼ାକୁ ଆଡଜଷ୍ଟ କରିବାକୁ ହଉ ଯିବା। ତ ଫାଇନାଲି ରୁମ୍ ପହଞ୍ଚିଗଲେ। ଆଉ ଆଜିର ବ୍ଲଗ୍ ଏତିକି କିଛି ଥିଲା। କହିଲା କଥା ତ ଭାଇ ଫାଇନାଲି ରୁମ୍ ପହଞ୍ଚିଗଲେ। ତ ଆଜିର ବ୍ଲଗ୍ ଏତିକି କିଛି ଥିଲା। ଆଉ ରହୁଛି, ଜୟ ଜଗନ୍ନାଥ।